ଲୋକନାହାନ୍ତି ଘରେ ବସି ଅଫିସ କରୁଛନ୍ତି ଟଙ୍କା ଯାହା ଆସିବ ଘରେ ଆଡ଼ଭାନ୍ସ କାଢି ନେଉଛନ୍ତି ଜ୍ଞାନ ପ୍ରତିବାଦ ଜନସାଧାରଣ କରିବା ଆବଶ୍ୟକ ଡିପୋଜିଟର ଏବଂ କର୍ମକର୍ତ୍ତା କରିବା ଆବଶ୍ୟକ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ଘରେ ବସି ଅଫିସ କରୁଛନ୍ତି ଟଙ୍କା ଯାହା ଆସିବ ଘରେ ଆଡ଼ଭାନ୍ସ କାଢି ନେଉଛନ୍ତି ଜ୍ଞାନ ପ୍ରତିବାଦ ଜନସାଧାରଣ କରିବା ଆବଶ୍ୟକ ଡିପୋଜିଟର ଏବଂ କର୍ମକର୍ତ୍ତା ସରକାର ଦେଉନି ତୁମକୁ କିଏ କହିଥିଲା ଲିଷ୍ଟ ଡକୁମେଣ୍ଟ ଟଙ୍କା ଅନଲିଷ୍ଟ ଡକୁମେଣ୍ଟ ଟଙ୍କା ଆମେ ଦେଉଛି ସରକାରଙ୍କର ଗାଇଡ଼ଲାଇନ୍ ଅଛି ଲିଷ୍ଟ ଡକୁମେଣ୍ଟ ଟଙ୍କାରେ ଅଛି ସମସ୍ତ ଟଙ୍କା ଅନଲିଷ୍ଟ ଡକୁମେଣ୍ଟ ଅଛି ସରକାର କିଛି ବି ସରକାର ହଜାର ଠିକ୍ କରୁଛି କିନ୍ତୁ ଏବେ ବି ସେ ସରକାର ହେଉନି ଯେ ମୁଁ ପଇସା ଦେଇପାରୁନି ପଇସା ରିଇନ୍ଭେଷ୍ଟମେଣ୍ଟ କରୁଛି ସିନା ପଇସା ମିଳୁଛି ତେଣୁ ଗଣ ଆନ୍ଦୋଳନ ନିହାତି ଆବଶ୍ୟକ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସମସ୍ତଙ୍କୁ ଆମେ ଦୃଢ଼ ନିବେଦନ କରୁଛୁ ଆପଣମାନେ ଗାଁ ଗାଁରେ ସମସ୍ତ ଡିପୋଜିଟର୍କୁ ଏବଂ ସମସ୍ତ ମା ଭଉଣୀ କୁହନ୍ତୁ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆସନ୍ତା 15/11/2022 ତାରିଖ ଦିନ ଅଲ୍ ଇଣ୍ଡିଆର ଯିଏ ଆମର ମାନ୍ୟବର ସଭାପତି ଅଛନ୍ତି ଅବୋଧ ଶୁକ୍ଳା ତାଙ୍କର ନିର୍ଦ୍ଦେଶରେ ତାଙ୍କର ତତ୍ତ୍ୱାବଧାନରେ ଓଡ଼ିଶାରେ ଜନଆନ୍ଦୋଳନ ସୃଷ୍ଟି ହେବ ଯେଉଁ ନାଁ ଘେରା ହେବ ଆପଣମାନେ ସମସ୍ତେ ଏକତ୍ର ହୋଇ ସମସ୍ତଙ୍କ ମା ଭଉଣୀ ଧରିକି ଯେଉଁମାନେ ଅଛନ୍ତି କଷ୍ଟମର ମା ଭଉଣୀ ଧରିକି ଏକତ୍ର ହୋଇ ଯୁଦ୍ଧ କରିବାକୁ ଆହ୍ୱାନ ଦେଉଛି ମୁଁ ସମସ୍ତ ଯୁଦ୍ଧ କରିବା ଆବଶ୍ୟକ ଏବଂ ବିନା ଯୁଦ୍ଧରେ କୌଣସି ହେଇନି ବିନା ଆନ୍ଦୋଳନ କେବେ ସାକ୍ସେସ୍ ହେଇନି ଡେମୋକ୍ରାଟିକ୍ ବେଳେ ଆମେ ଆନ୍ଦୋଳନ କରିବା ତାହେଲେ ଆମେ ନିଶ୍ଚିତ ଭାବେ ଯୁଦ୍ଧରେ ଜିତିବା ନହେଲେ ଆମେ ପରାଜୟ ହେବା ତେଣୁ ଆପଣଙ୍କୁ ଅନୁରୋଧ ଘରେ ଟିକେ ନ ରହିକିରି ସମସ୍ତେ ଗାଁ ଗାଁରେ ସମସ୍ତେ ଏକତ୍ରିତ କରିବା ଲାଗି ପଡ଼ନ୍ତୁ ଏବଂ ସମସ୍ତଙ୍କୁ କେମିତି ଭୁବନେଶ୍ୱର ନେଇହେବ ତାଙ୍କର ସେଇଠି ତାଙ୍କର ଦାବି ଉପସ୍ଥାପନ କରିହେବ ଯେଉଁଟାକି ରାଜ୍ୟ ସରକାର କେନ୍ଦ୍ର ସରକାର ଦିଦ ଭାଙ୍ଗିବ ରାଜ୍ୟ ସରକାର କେନ୍ଦ୍ର ସରକାର ଦିଦ ନ ଭାଙ୍ଗିଲେ ଇଏ ସମାଧାନ ହୋଇପାରିବ ନାହିଁ କାହିଁକି ଯେହେତୁ କେନ୍ଦ୍ର ପାଖରେ 15,662 କୋଟି ଟଙ୍କା ତା ରାଣ୍ଡି ଅଛି ସେ ଟଙ୍କା ଯେହେତୁ ଆପଣଙ୍କ ରିଅଲ ଇଷ୍ଟେଟ୍ ହାଉସିଂ ବୋର୍ଡ଼ରେ ଥିଲା ସେ ଟଙ୍କା କେନ୍ଦ୍ର ସରକାର ଫେରଉନାହାନ୍ତି କେସ୍ର ସମାଧାନ ହୋଇପାରୁନି ସୁପ୍ରିମକୋର୍ଟ ଏବଂ ଆପଣଙ୍କର ଯଦି ଦେଖିବେ ହାଇକୋର୍ଟ ତେଣୁ ତାରିଖ ପରେ ତାରିଖ ପଡ଼ୁଛି କୌଣସି ଡିସିସନ୍ ଆସୁନାହିଁ ଯେଉଁ ଭେଙ୍କଟ ରମଣ ଆମର ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ତାଙ୍କର ବକ୍ତବ୍ୟରେ କହିଥିଲେ ସୁପ୍ରିମକୋର୍ଟ 16 ଜଣ ଓକିଲମାନଙ୍କ ଦ୍ୱାରା ଚାଲିଛି ଏ 16 ଜଣ ଓକିଲ ଚାଲିଛନ୍ତି କ୍ୟାପିଟାଲିଷ୍ଟ ଦ୍ୱାରା ଆପଣ ଦେଖନ୍ତୁ ଭାରତର ଆପଣଙ୍କର ନ୍ୟାୟପାଳିକା କ'ଣ ନ୍ୟାୟପାଳିକାରେ ରିଟାୟାର୍ଡ ଚିଫ୍ ଜଷ୍ଟିସ୍ କହୁଛନ୍ତି ସୁପ୍ରିମକୋର୍ଟରେ ଚାଲିଛି 16 ଜଣଙ୍କ ଲାଗି ଆଉ 16 ଜଣ ଚଲାଉଛନ୍ତି କ୍ୟାପିଟାଲିଷ୍ଟ ତା ମାନେ ଏଇଠି ଆମର ଯେଉଁ ଜନସାଧାରଣଙ୍କର ଅର୍ଥ କ'ଣ ଆପଣ ବୁଝିପାରୁଛନ୍ତି ତେଣୁ ଯେତେବେଳେ ଯାଏ ଯେମିତି କୃଷକ ଆନ୍ଦୋଳନ ହେଲା 7,000 ଲୋକ ଜୀବନଦାନ ଦେଲେ ତାପରେ କେନ୍ଦ୍ର ସରକାର ଆଇନକୁ ହଟାଇବାକୁ ବାଧ୍ୟ ହେଲା ସେମିତି ଆନ୍ଦୋଳନ ଆବଶ୍ୟକ ଆନ୍ଦୋଳନ ନହେଲେ ତାର ଆଣ୍ଡ କମ୍ପାନୀ ପଇସା ଦେବନି କେନ୍ଦ୍ର ସରକାରକୁ ଶୁଣିବେ ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ ଆପଣମାନେ ଆମର ଯଦି ପଇଡ଼ା ରାଜ୍ୟ ସଭାପତି ତାଙ୍କ ହାତ ମୁଠାକୁ ଆଣ୍ଟ କରନ୍ତୁ ଏବଂ ସମସ୍ତେ 15/11/2022 ଦିନ ଲୋନ୍ ଅଫିସ୍ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କୁ ଆମେ ତାଙ୍କର ଚେତା ଫେରାଇବା ଯେଉଁ କୁମ୍ଭକନ୍ଦ ଶୋଇଛନ୍ତି ତାଙ୍କ କୁମ୍ଭକନ୍ଦ ଭାଙ୍ଗିଲେ ଆମେ ପଇସା ପାଇବୁ ମୁଁ ଉତ୍ତର କୁମାର ପରିଡ଼ା ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାପତି ଆଜ୍ଞା ସାହାରା ଇଣ୍ଡିଆ ତ କମ୍ପାନୀ ଲୋକଙ୍କୁ ଠକି ଚାଲିଛି ଏପର୍ଯ୍ୟନ୍ତ ରାଜ୍ୟ ସରକାର ନିରବଦ୍ରଷ୍ଟା କେନ୍ଦ୍ର ସରକାର ନିରବଦ୍ରଷ୍ଟା ଦୀର୍ଘ 2 ବର୍ଷ ଧରି ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଆସୁଛୁ ତହସିଲଦାରଙ୍କ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଥାନା ଘେରାଉ କରାଯାଇଛି RDC ଅଫିସ୍ ଘେରାଉ କରାଯାଇଛି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି ଆସେମ୍ବ୍ଲି ଘେରାଉ କରାଯାଇଛି ଏବଂ ଗତ July 14 ଦିନ ଜୋନାଲ ଅଫିସ୍ ଭୁବନେଶ୍ୱର ଆମେ ମଧ୍ୟ ଘେରାଉ କରିଥିଲୁ ଏ ଭିତରେ ଆମେ ଅଲ୍ ଇଣ୍ଡିଆ ଲେଭେଲ୍ରେ ଯନ୍ତର୍ ମନ୍ତର୍ଠାରେ August 5, 6, 7 ଧରି ବିରାଟ ଲକ୍ଷ ଲକ୍ଷ ଲୋକଙ୍କର ଏକ ବିରାଟ ଜନ ଆନ୍ଦୋଳନ ହୋଇଥିଲା ସେଇଠି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲୁ ମେମୋରାଣ୍ଡମ୍ ପ୍ରଦାନ କରିଥିଲୁ କିନ୍ତୁ ଏ ପର୍ଯ୍ୟନ୍ତ ସବୁ ପ୍ରତିଶ୍ରୁତି ନେତାଙ୍କର କେବଳ ପ୍ରତିଶ୍ରୁତି ମିଳିଲା ବ୍ୟୁରୋକ୍ରାଟ୍ସ ମାନେ ମଧ୍ୟ ପ୍ରତିଶ୍ରୁତି ଏବଂ ରାଜନେତାମାନେ ମଧ୍ୟ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ଆମେ ପାଉନୁ ଏ ପର୍ଯ୍ୟନ୍ତ କାହାକୁ ଟଙ୍କାଟିଏ ମଧ୍ୟ ମିଳିଲା ନାହିଁ ତେଣୁ କେନ୍ଦ୍ରୀୟ ନେତୃତ୍ୱ ଯିଏକି ଅଭୟଦେବ ଶୁକ୍ଳା ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚାର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ଡାକରାରେ ଆଜି ଭାରତର ପ୍ରତ୍ୟେକ ସେକ୍ଟର ଅଫିସ୍ ଆଉ ରିଜନାଲ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏ ବିକ୍ଷୋଭ ଏକଦିବସୀୟ ଆଜି ହେଲେ ମଧ୍ୟ ଆସନ୍ତା 15 November ଦିନ ଭାରତର ପ୍ରତ୍ୟେକ ଜୋନାଲ ଅଫିସ୍ ଆଗରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଗଣଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ ହେବ ଏ ଭିତରେ ଆପଣମାନେ ଜାଣିଥିବେ ହଜାର ହଜାର ଲୋକ ଭାରତର ଜମାକର୍ତ୍ତା ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିସାରିଲେଣି
जदि आम टंका पेमेंट न करिया हमकु इच्छा मृत्यु पे दिंतु आमे एमिति बंची परबु नाही। एजेंट माने जो माने टंका कलेक्ट करिसंती सेमानंकु बहुत हैरान हरकत हेबाकु पडुची तेनु सेमाने मध्य इच्छा मृत्यु पे लेखिसंती। तेनु आसंता 15 तारीख रे केवल भुवनेश्वर नुहंती भुवनेश्वर नुहे सारा भारत प्रत्येक स्टेट हेडक्वार्टर रे विराट एजिटेशन जगि उठी एटा गोटे जन आंदोलन रूप ने एवं ए जन आंदोलन सब SSG ग्रुप मान मध्यम कहीं SSG ग्रुप महिला मैंने बहुत टंका बांधि तेणु आसंता जन आंदोलन को पूर्ण सक्सेस करबो एवं टंका न पाइबा पर्यंत सेठी आमरण अनशन बसबू आ तेणु तार प्रतीक आंदोलन स्वरूप आज 9 तारीख दिन सारा भारत में प्रत्येक सेक्टर ऑफिस आगे विक्षोभ प्रदर्शन करदेउछी।